ଚାଲିଲୁ ଭାଇ ଆଜି ଆମ ସାଇସରୀ ମନ୍ଦିରରେ ହେଉଛି ଆଜି ବାହୁଡ଼ା ଯାତ୍ରା। ତ ପ୍ରଥମ ଥର ପାଇଁ ଆମେ ଅଟୋ ପଛରେ ବସିକିନା ଚାଲିଲୁ ମା ସାଇସରୀଙ୍କର ରଥ ଟାଣିବା ପାଇଁ। ଦେଖନ୍ତୁ ଆମେ ସବୁ ପଛରେ ବସିଛୁ, ଗାଡ଼ି ସିଧା ସିଧା ଚାଲିଛି, ଅଟୋ ପୁଣି ତଳକୁ ଗୋଡ଼ ଓହ୍ଲେଇ ଯେଉଁ କଷ୍ଟ ଭାଇ। ଚାଲ ଯିବା ଆଜି ଆମେ ରଥ ଟାଣିବାକୁ। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ବେଲଗୁଡ଼ାରେ, ଯେଉଁଠାରୁ ଆମେ ଏବେ ରଥ ଟାଣିବାକୁ ଆସିଲୁ। ମୋ ସାଙ୍ଗରେ ଅଛନ୍ତି ଦିବ୍ୟ, ଜ୍ୟୋତି ଭାଇ, ମୋ ସାର୍ ଆଉ ବିକ୍ରାନ୍ତ ଭାଇକୁ ରବି।